ରାଜ୍ୟର 6 ଜିଲ୍ଲାରେ ବିଜେପିର କାର୍ଯ୍ୟାଳୟ ଭବନ ଉଦ୍ଘାଟନ ସୁନ୍ଦରଗଡ଼ ବରଗଡ ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ବାରିପଦାରେ ଉଦ୍ଘାଟନ କରାଯିବ। ଦିନ 11:00ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, 6 ଜିଲ୍ଲାରେ ଆଜି ବିଜେପିର କାର୍ଯ୍ୟାଳୟ ଭବନ ଉଦ୍ଘାଟନ କରାଯିବ, ଆଉ କିଛି ସମୟର ଅପେକ୍ଷା ରହିଛି। ପ୍ରକୃତରେ ଜାଣିବାକୁ ଚାହିଁବୁ କେଉଁ କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହିଛି, ଏବଂ ଯେହେତୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏହାର ଶୁଭାରମ୍ଭ କରିବେ ବୋଲି ଯାହା ଜଣାପଡ଼ିଛି, ତ ସମ୍ପୂର୍ଣ୍ଣ ବିବରଣୀ କ'ଣ ରହୁଛି? ନିଶ୍ଚିତ ଭାବେ ମାଧୁରୀ, ଆପଣ ଯୋଉ କଥା କହିଲେ, ଆଜି ଓଡ଼ିଶାରେ 6 ଜିଲ୍ଲାରେ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ ବିଜେପିର, ଏବଂ ତା ସହିତ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିବେ, ଭର୍ଚୁଆଲି ଉପସ୍ଥିତ ରହିବେ। ଏବଂ ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ବାରିପଦା 6 ଜାଗାରେ ଉଦ୍ଘାଟନ ହବ, ଏକାଥରେ ଏକକାଳୀନ ଉଦ୍ଘାଟନ ହବ ଯୋଉ ଜିଲ୍ଲା କାର୍ଯ୍ୟାଳୟ ଗୁଡିକ, ଏବଂ ବିଶେଷ କରି ଯାହା ସୂଚନା ବା ଯାହା କାର୍ଯ୍ୟକ୍ରମ ରହିଛି ଏଇ ଜିଲ୍ଲା ଗୁଡିକରେ କିପରି ଭାବରେ ବିଜେପିର ଯୋଉ ରହିଛି ତାଙ୍କର ସାଂଗଠନିକ ସ୍ଥିତି ଆହୁରି ମଜବୁତ କରାଯାଇପାରିବ, ଲୋକମାନଙ୍କ ପାଖକୁ ପହଞ୍ଚା ଯାଇପାରିବ, ଏବଂ ତୃଣମୂଳ ସ୍ତରରେ କିପରି ଭାବରେ ଯୋଉ ସଂଗଠନର ଯୋଉମାନେ ବି ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଜେପି ନଡ୍ଡା। ଏବଂ ତା ସହିତ ବିଶେଷ ଭାବରେ ଏଇ ଉଦ୍ଘାଟନର କାର୍ଯ୍ୟକ୍ରମ 11 ସମୟରେ ରହିଛି, ଏବଂ ଏହାର ଲାଇଭ ପ୍ରସାରଣ ମଧ୍ୟ କରାଯିବ। ତାଙ୍କର ଯୋଉ ବିଜେପିର ଯୋଉ ସୋସିଆଲ ମିଡିଆ ସାଇଟ ଗୁଡିକ ରହିଛି, ୟୁଟ୍ୟୁବ କଥା କହିବା ବା ଫେସବୁକ୍ କଥା କହିବା ବା ତାଙ୍କର ଯୋଉ ୱେବସାଇଟ ଯୋଉ ରହିଛି ସେଥିରେ ମଧ୍ୟ ଯୋଉ ସିଧା ପ୍ରସାରଣ କରାଯିବ। ଏବଂ ତା ସହିତ ବିଶେଷ ଭାବରେ ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା ସେଇ ସମୟରେ ଯେହେତୁ ନୂତନ ଭାବେ କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି, କିଛି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ସେମାନେ କିପରି ଭାବେ ସେଇ ଅଞ୍ଚଳ ଗୁଡିକରେ ଆହୁରି ଅଧିକ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତା ସାମିଲ କରିପାରିବେ, ଦଳରେ ସାମିଲ କରିପାରିବେ, ଦଳକୁ ଆହୁରି କ୍ରିୟାଶୀଳ କରିପାରିବେ, ସେ ଦିଗରେ ମଧ୍ୟ ଆଗକୁ କିପରି ଭାବେ କାର୍ଯ୍ୟ କରାଯାଇପାରିବ, କାରଣ ଆଗକୁ ମଧ୍ୟ ଯୋଉ ପୌର ନିର୍ବାଚନ ରହିଛି, ତେଣୁ ଯୋଉ ଏଇ ଜିଲ୍ଲା ଗୁଡିକରେ ଯେଉଁ ଗୁଡିକ ପୌରାଞ୍ଚଳ ରହିଛି ବା ବିଜ୍ଞାପିତ ଅଞ୍ଚଳ ରହିଛି ସେଇ ସମୟ ସେଠି ଯେତେବେଳେ ନିର୍ବାଚନ ହବ ସେଇ ସମୟରେ ବିଜେପି କିପରି ଭାବେ ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ସେଠାରେ ଅଧିକରୁ ଅଧିକ ସିଟ୍ ଜିତିପାରିବ ସେ ନେଇ ମଧ୍ୟ ଯୋଜନା ରହିଥାଇପାରେ ନିହାତି, କାରଣ ଏଇ ଜିଲ୍ଲା ଗୁଡିକ ଆମେ ଦେଖିବା ଯଦି ସୁନ୍ଦରଗଡ଼ ଜିଲ୍ଲାରେ ନିହାତି ଭାବରେ ବିଜେପିର ସେଠାରୁ ବିଜେପିର ସାଂସଦ ନିର୍ବାଚିତ ହୋଇସାରିଛନ୍ତି, ବରଗଡ଼ ଜିଲ୍ଲାରୁ ବି ନିର୍ବାଚିତ ହୋଇଛନ୍ତି ସାଂସଦ, ସେମିତି ଆମେ ଯଦି ନଜର ପକାଇବା କେନ୍ଦୁଝର ଜିଲ୍ଲାରୁ ମଧ୍ୟ ବିଧାୟକ ଅଛନ୍ତି, ଏବଂ ବାରିପଦା, ଢେଙ୍କାନାଳ ଏହିପରି ଭାବେ 6 ଜିଲ୍ଲା ଯେହେତୁ ମୟୂରଭଞ୍ଜର ବାରିପଦା ଯୋଉ ତାଙ୍କର ହେଡକ୍ୱାର୍ଟର ରହିଛି ସେଠାରେ କାର୍ଯ୍ୟାଳୟ ଉଦ୍ଘାଟନ କରିବାର ଯୋଜନା ରହିଛି, ତେଣୁ ଅନ୍ୟାନ୍ୟ ଯୋଉ ନେତାମାନେ ରହିଛନ୍ତି ଜିଲ୍ଲା ସ୍ତରର ଯୋଉମାନେ ସର୍ବୋଚ୍ଚ ନେତୃତ୍ୱ ରହିଛନ୍ତି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଯୋଜନା ରହିଛି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଜ୍ୟରେ 6 ଜିଲ୍ଲାରେ ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ କରାଯିବ, ତେବେ 11:00ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ କେଉଁଠି ନା କେଉଁଠି ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଏହା ବେଶ୍ ସହାୟକ ହେବ।